କାଇଁ କାଇଁ ମାନେ ଜଣକ ତୁଣ ଏତକି ବଟା ଯେ କେତେ ସମୟ ପରେ ତତେ ପାଇଛୁ। ବାଲିଚନ୍ଦାର କାମିଲା ତ ଦୁଇଟା ଅଛନ୍ତି ତଳ ଆଡେ। ଫଟୋଟାର ଦାମ କେତେ? ଏଟା ଅମୂଲ୍ୟ ମୂଲ୍ୟ ନାହିଁ ୟାର। ମୋର ରାଣୀ ପିନ୍ଧିବେ ମୁକୁଟ ଇଏ କଣ ହେଇଯାଇଛି ଛୁଆଟାର? ଏ ଡେଣାଟାକୁ କଣ ପୋକ ହେଇଯାଇଛନ୍ତି ରେ। ଶୁଭ ସନ୍ଧ୍ୟା ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ଆମ୍ଭେମାନେ ମଧ୍ୟ ପୁରା ଭଲରେ ଅଛୁ। ଆଉ ଗୋଟେ ଫ୍ରେଶ ଭିଡ଼ିଓରେ ସମସ୍ତଙ୍କୁ ଢେର ସାରା ସ୍ୱାଗତ ଆଉ ଅଭିନନ୍ଦନ। ଆଜି କୋଉଠିକୁ ଆସିଛୁ? ବ୍ୟାକଗ୍ରାଉଣ୍ଡରେ ଦେଖା ଯାଉଛି ଦେଖନ୍ତୁ। କୋଉଠିକି? ଏଗୁଡା ତ ଗଛ ଗୁଡା ଦେଖାଯାଉଛି। କଣ ଗଛ ଗୁଡା? ଏଗୁଡା ପୁରା ଶାଳ ଗଛ ଗୁଡା। ତାମାନେ କୋଉଠିକି ଆସିଛୁ? ଆମେ ଆଜି ଜଙ୍ଗଲକୁ ଆସିଛୁ। କଣ ପାଇଁ ଆସିଛ? ଛତୁ ଖୋଜିବା ପାଇଁ ପରା। ଓହୋ। ସ୍ୱାମୀ ସ୍ତ୍ରୀ 2 ଜଣ ବାହାରି ପଡିଲୁ ଛତୁ ଖୋଜିବା ପାଇଁ। ଦେଖିବା ଆଜି ପାଉଛୁ ନା ନାଇଁ। ମୁଁ ଗୋଟେ ଧରିଛି, ଏଡେ ବଡ ଜରି। ଏତେ ଦିନ ହେଇଗଲାଣି ତ ଉଠୁଛି କି ନାଇଁ ଜାଣିନି। ମୁଁ ଆସିଛି ମାନେ ଛତୁ ଏକ ତ ବେଶୀ ମିଳିବ, ନହେଲେ ତ ଗୋଟେ ବି ମିଳିବ ନାହିଁ। ଦେଖିବା। ତ ଚାଲନ୍ତୁ ଯିବା। ଏବେ ଜଙ୍ଗଲ ଭିତରକୁ ଏଣ୍ଟ୍ରି ହେବ ବାବୁଙ୍କର। ଆସ ଆସ। ଚାଲ ଚାଲ। ଏଟା କଣ ଛତୁଟା ଏଟା ଏଠି ଏ ପତଳା ଟା। କୋଉଠି? ୱାଉ, ଫାଷ୍ଟ ଦେଖିଦେଲେଣି ପତଳା ଛତୁ ଗୋଟେ ମିଳିଲା। ରଖି ପକାଉ। କହୁଥିଲି ନା ମୁଁ ଆସିଛି ମାନେ ଏକ ତ ଛତୁ ବେଶୀ ମିଳିବ, ନହେଲେ ଗୋଟେ ମିଳିବନି। ମିଳିଲା ପରା ଗୋଟେ। ଚେକ୍ କରିବା ସେଟା ପୁକୁରାଟା ଆଉ ବହିନ ଖରାପ। ହାଇଟି ଦେଖୁନ ଆଗରେ ଆଉ ଗୋଟେ ଦେଖାଯାଉଛି, ସେଇଠୁ ମୁଁ ଦେଖିପାଉଛି। ସତ ନା ଛତୁଟା ନା? ହଁ ଛତୁ ଛତୁ। ଛତୁ ଦେଖେଇଲ। ଆମର ଜଙ୍ଗଲଟା ଏପଟେ ବହୁତ ବଡ। ଆଉ ମୋ ମା ଘର ଆଡେ ହେଡା ଛୋଟ ଜଙ୍ଗଲ ଟା। ତୁମର ତ ଏଠୁ ହାଇ ଟିକେ ଗଲେ ଜଙ୍ଗଲ ଟା ସରିଯାଏ। ଏଇଟା ଦେଖ କେତେ ବଡ ଅଛି। ସେଇଟା ପରା କହୁଛି। ବୁଲିକିନା ସାରି ପାରିବନି। ସେଇପଟେ ପୁରା ଜଙ୍ଗଲଟା ଅଛି। ଆଉ ଗୋଟେ ଏବେ ଛତୁ ପାଇଗଲେ। ଏଇଟା ଛତୁଟାର ନାଁ କଣ ଜାଣିଛ ନା? ମେଜର ଛତୁ। ହଁ ଠିକ ଜାଣିଛ ତାହେଲେ। ଆଉ ଗୋଟେ ପାଇଲେ ପରା ସେ ପାଖକୁ ଯିବା। ରହିଯାଅ ରହିଯାଅ। ଛୋଟ ଟିକେଟା। କାଇଁ ପତଳା ସବୁ ପତଳା। ଏବେ ତାର ସେମିତି ସିଜିନ ଚାଲିଛି। ଖୋଜି ଚାଲ। ତୁମେ କଣ କରୁଛ? ମୁଁ ବି ଖୋଜୁଛି। ଏଇଟା ଝରଣା ଟା ନା କଣ? କେନାଲ। କେନାଲ ପାଣି, ମୁଁ ତ ଭାବୁଥିଲି ଝରଣା ଟା। ଝରଣା ଟାଇପର ଦେଖା ଯାଉଛି ଏପଟେ। ଏତେ ବଡ ଗୋଟେ ଛତୁ ପାଇଲି ଯେ ଖରାପ ଟା। କଣ ଛତୁ? ପତଳା ଛତୁ ଖରାପ ହେଇଯାଇଛି। ଆଉ ଟିକେ ପୂର୍ବରୁ ଉଠିଥାନ୍ତା ହେଲେ ଭଲ ହୁଅନ୍ତା। ଏଟା ଖରାପ ଏଟା ହେଇଯାଇଛି। ଗୋଟେ ଖରାପ ହେଇଯାଇଛି। ହଁ ଏଟା ଗୋଟେ, ଏଗୁଡା ଆଗରୁ ଉଠିଛି ସେଥିପାଇଁ ଖରାପ ହେଇଯାଇଛି। ପାଇଲ ନା ନାଇଁ? ପାଇଛି ଗୋଟେ। ଗୋଟେ?
ଆଉ ଗୋଟେ ଦେଖି ପାଇଲି। ପାଇଲ? ଏଥିରେ ଗୋଟେ ଦେଖ। ଏଇ ପାଖରେ। କୋଉଠି ଆଗରେ ଦେଖିଲ ଏଟା କୁହ? ମେଜର ଛତୁ। ପତଳା ଛତୁ ଏତିକି ଦୁରିଆ ପର୍ଯ୍ୟନ୍ତ ଦେଖିପାରିଲ ମୁଁ ତ ଦେଖି ନାଇଁ ପାଉଥିଲି। ଆଖି ଟିକେ କମ୍ ପାୱାର ଅଛି ତୁମର। ହଁ। ମୁଁ ଗୋଟେ ଛତୁ ପାଇଲି ଯେ ଏଟା କଣ ମେଜୁର ଛତୁ ଟାଇପ ର ଦେଖା ଯାଉଛି। ଯେ ଏଟା ଫୁଟି ଯାଇଛି ବୋଲିକି ଚିହ୍ନା ପଡୁନାହିଁ ଏତେ। ଅଳ୍ପ ଟା ନେବୁ ନାହିଁ କହିଲି ଗୋଟା ପକେଇଦେବି। ବାବୁ ଆମର ଖୋଜିବାରେ ବ୍ୟସ୍ତ ସେପଟେ ପଳେଇଲେଣି ପୁରା। ତ ଚାଲନ୍ତୁ ସେପଟେ ଯିବା ଏଥିରେ ଛତୁ ପୁରା କମି ଯାଇଛି। ସେ ମେଜର ଛତୁ ଯାହା ଉଠିଛନ୍ତି ହୁଁ ଗୋଟେ ଦିଟା। ଏମାନେ ଆଉ ଗୋଟେ ମେଜୁର ଛତୁ ଦେଖିପାଇଲେ ଖାଲି ଏଇଗୁଡା ହିଁ ଉଠିଛି ଗୋଟେ ଦିଟା। ଆଉ ଉଠି ନାହିଁ କିଛି। ହଁ ଏବେ ଛତୁର ମରୁଡି ପଡିଯାଇଛି। ମୁଁ ମନା କରିଥିଲି ଯିବା ନାଇଁ ବୋଲିକି ଏମାନେ ମୁଁ ଛତୁ ଖାଇବି। ଥାଉ ଥାଉ ଛତୁ। ମିଳୁଛି ଯେତିକି ହଁ। ଢେର ହେଇଛି ଢେର ହେଇଛି। ବାପା କହୁଥିଲେ କି ଏବେ ଛତୁ ଉଠିବ ନାହିଁ ତା ଆଉ ବହୁତ ବର୍ଷା ହେଇଛି ନା। ଆଉ ଟିକେ ଖରା ହେଲେ ଯାଇ ଛତୁ ଉଠିବ ଏମାନେ ତ ଶୁଣିବାର ନାହିଁ ଆଉ। ତାଙ୍କର ଛତୁ ଫେବରାଇଟ ନା ଯେହେତୁ ବଳକୁ ଯିବା। ଶୀଘ୍ର ଶୀଘ୍ର ଖୋଜିକି ବେଗେ କର ବେଗେ ନାହିଁ ତ ଏଇ ଯୋଇଟରେ ଜରିଆ। ଯାହା କରୁଛ କର ହଁ। ଏଇ ଜଙ୍ଗଲଟା ଆମର ଏତେ ବଡ଼ ହେବାର କାରଣ ଏଠି ଆମର 3ଟା ଗାଁର ମିଶିଛି ଜଙ୍ଗଲ। ତ ସେଥିପାଇଁ ବିରାଟ ବଡ଼ ଜଙ୍ଗଲ ଆଉ। ଛତୁ ପାଇଲ କି ଛତୁ? ମରିଯାଇଛି। ଏଇଠି ଏମାନେ ଗୋଟେ ଛତୁ ଦେଖିଛନ୍ତି ଯେ ଛତୁ ଟା ମରିଛି ନା ବଞ୍ଚିଛି କହୁଛନ୍ତି। ଏଟା ମରିଯାଇଚିନି। ଛତୁ କୁକୁଡ଼ା ଛତୁ କୁକୁଡା ଛତୁ। ତାର କଲର ଫେଡ ହେଇଯାଇଚିନି। ସେଇଟା ଗୋଟେ ଦେଖନ୍ତୁ କେମିତି ଛିଡା ହେଇଛି। ସେଟା ବି ମେଜୁର ଛତୁଟା ହିଁ ବୋଧେ। ସେଇଗୁଡା ବଢିଆ ଛିଡା ହେଇଛି ତ। ଏଇ ଦେଖନ୍ତୁ ଏଟାକୁ ବି ପିମ୍ପୁଡି ଖାଇକି ସାରି ଦେଇଛନ୍ତି ସାଇଡ ଗୁଡା। ଛତୁର ଆଉ କିଛି ଅବସ୍ଥା ରହୁନାହିଁ। ଆଉ ଲୋକ ବି ସେଇ ସେଥିପାଇଁ ଲୋକ କେହି ଗୋଟେ ବି ଆସୁନାହାନ୍ତି ଆଉ। ଏଇଠି ଗୋଟେ ଦେଖନ୍ତୁ ଜାମୁ ଛତୁ ତା ଉପରେ ବାଲିଜନ୍ଦା ଚାଲୁଛନ୍ତି। ବାଲିଜନ୍ଦା କାମୁଡି ଦେବେ। ହି କେତେ ସମୟ ପରେ ତତେ ପାଇଛୁ। ବାଲିଜନ୍ଦାରେ କାମୁଡ଼ିଲା ତ ଦୁଇଟା ଅଛନ୍ତି ତଳ ଆଡେ। ହଁ ହେଇଗଲା ସଫା ହେଇଗଲା ଆସ। ଏତେ କଷ୍ଟରେ ପାଇଛୁ ଏଇ ଛତୁଟା ଆଉ ଛାଡିବି ଛାଡିବିନି। ଏ ଗୋଟେ କଣ ନଟିଟା ନେଇକି ଆସୁଛନ୍ତି ଆଉ କହୁଛନ୍ତି ମୁଁ ଜଙ୍ଗଲର ରାଣୀ ହେବି ଗୋଟେ ମୁକୁଟ ବନେଇ ଦିଅ। ବନେଇ ଦିଅ। ରୁହନ୍ତୁ ତାଙ୍କୁ ଟିକେ ମୁକୁଟ ବନେଇ ଦଉଛି। ବଢିଆ ଲତାଟା। ହଁ। ମୋର ସ୍ଵାମୀ ଏବେ ମୋ ପାଇଁ ଗୋଟେ ରାଜକୁମାରୀର କଣ କୁହନ୍ତି ହେଟା ମୁକୁଟ ବନେଇ ଦଉଛନ୍ତି। କେତେ ସାଇଜ ହବ ମୁଁ ଟିକେ ଚେକ୍ କରୁଛି। ତୁମର ଏତିକି ମୋର ବଡ ମୁଣ୍ଡ ନାହିଁ ଆଉ ଟିକେ ଛୋଟ। ଯାହା ହଉ ମୋ ସ୍ଵାମୀ ମୋ ପାଇଁ ଗୋଟେ ମୁକୁଟ କରିଦଉଛନ୍ତି ବହୁତ ଖୁସିର କଥା। ଆଉ ମୁକୁଟଟାର ଦାମ କେତେ? ଏଟା ଅମୂଲ୍ୟ ମୂଲ୍ୟ ନାହିଁ ୟାର। କି ନାଛ
ହେଇଗଲା। ବେଶୀ ଟିକେ ବଡ ହେଇଗଲା ତୁମ ମାପଟା ଦେଲ ନାଇଁ ଆଉ। ମୁଁ ତ କହୁଥିଲି ଛୋଟ ବନାଅ ବୋଲିକି। ଦିଅ ଯାହା ହଉଛି ଆଉ। ଓକେ। ବର୍ତ୍ତମାନ ଆମର ରାଣୀ ପିନ୍ଧିବେ ମୁକୁଟ। ୟେ। ଏତେ ବଡ କରିଦେଲ ଯେ ହେଲେ ବି ହେଇଛି। ୱାଓ। ପଚ୍। ମସ୍ତ ହେଲା ମସ୍ତ ହେଲା ମସ୍ତ ହେଲା। ହଁ। ହଉ ତାହେଲେ ମୋର ଏମିତି ହିଁ ଚାଲିଥିବ। ଚାଲ। ଉଁ ତୁମର ଛତୁ ବେଗ ଧରିକି ଚାଲ। ଆଉ ହସୁଛ କଣ ପାଇଁ? ହଁ। ଏଇଠି ଗୋଟେ ଦେଖନ୍ତୁ ଖାଲି ମେଜୁର ଛତୁ ହିଁ ଆଜି ମିଳୁଛନ୍ତି ଯାହା ମିଳିବା କଥା। ୱାଓ। ଏମିତି ଆଉ 5-10ଟା ମିଳନ୍ତେ ହେଲେ ହେଇଯାଇଥାନ୍ତା। କଣ କରିବ ଭାଗ୍ୟରେ ନାହିଁ। ହଉ ଚାଲ ଦେଖିବା ଆଉ ଟିକେ ଖୋଜିକି ନହେଲେ ପଳେଇବା ଆଉ। ଜଙ୍ଗଲରେ ଗୋଟେ ବି ଲୋକ ନାହିଁ ପୁରା ଫାଙ୍କା ଆମେ 2 ଜଣ ଖାଲି ଭୂତ ଭଳିଆ ଘୁରି ବୁଲୁଛୁ। ଆଉ କେହି ନାହିଁ। ଯେତେବେଳେ ଛତୁ ମିଳିବା ଟାଇମରେ ଚାରିଆଡେ ଲୋକ ଦେଖିବାକୁ ପାଇବେ। ଏବେ ଗୋଟେ ବି ନାହିଁ ଠିକ ଜାଣିଛନ୍ତି ଆଉ ଏବେ ଛତୁ ଉଠୁନାହାନ୍ତି ବୋଲିକି। ଆମେ ହେଲୁ ବୋକା। ବୋକା ଆମେ ହେଲୁ ବୋକା। ସେଥିପାଇଁ ଆମେ ଆସିବୁ। ହଁ ଏଇଟା ଗୋଟେ ବୋକା ନାଇଁ ଭଲ ହାଇଟା। ହଁ ହଁ ନେଇଛି ଭଲଟା ନେଇଥିବ। ଭଲଟା ପାଇଛି। ଆମେ ଯେତିକି ଛତୁ ପାଇଲୁ ସେତିକି ଭିତରୁ ଅଧାରୁ ଅଧିକ ମାନେ ଖରାପ ଛତୁ ପାଇଛୁ। ମାନେ ଏଇଭଳିଆ ସବୁ ହେଇଯାଇଛି ନହେଲେ ହେଇଯାଆନ୍ତା। ହଁ। ବହୁତ ଖୋଜିଲୁ ଆଉ ଖୋଜିବୁ ନାହିଁ। ଖୋଜିବୁ କେତେ ଆଉ ଖୋଜିବୁ ଗୋଡ଼ ବଥା ଆ। ସ୍ୱାମୀ ସ୍ତ୍ରୀ ପୁଣି ଖୋଜିବା ପାଇଁ ଆସିଛୁ। ହୁଁ ସ୍ତ୍ରୀ ଟା ଗୋଟେ ବି ଦେଖି ପାଉନାହିଁ ଆଉ। କୁହ ନେଇ ହେଲା ମୁଁ ବି ପାଇଛି। ହୁଁ। ଯେ ତମେ ଟିକେ ବେଶୀ ପାଇଛ। ହେଁ ଆଉ ମୁଁ ଛତୁ ମିଳିବେ ନାହିଁ ବୋଧେ ଖାଲିଟାରେ ଆଉ ହଁ ଚାଲିବ ପାଇଛ ଏଇଟା କି ବଟା କାଇଁ ମିଳିଛି। ମାନେ ଜଣଙ୍କ ତୁଣ ଏତିକି ବଟା ଯେ ୱାଓ। ସେଇଟା ଜାମୁ ଛତୁଟା ତ? ଜାମୁ ନାହିଁ ଆଉ ଏଟା ହଉଛି କଣ ସେଇ ଯୋଉ କୁଢଉଥିଲୁ ଯେ ପୁରା ଭଲ ହଁ ଏଟା ମେଜୁର ନାହିଁ ମ। ଯାହା ହେଇଥାଉ କୁଢେଇ ଥାଉ ବାପାକୁ ପଚାରିବା ନହେଲେ ମୋର ବା ଆଉ ବାପା ଚିହ୍ନିଥିବେ ଯେ ଏତେ ବଡ଼ ଛତୁ। ହୁଁ ଏଇଟା ଗୋଟେ ଦେଖନ୍ତୁ କୁକୁଡ଼ା ଛତୁ ପୁରା ଲାଲ ଟହ ଟହ। ଲାଲ ଟହ ଟହ ଦେଇ ଗୋଲାପ। ଦିଟା ଛତୁ ଜଏଣ୍ଟ ହେଇଛି ଏଇ ଓହୋ ଦେଖ ଏଇ ଦେଖ। ଏଇରେ ଜାଆଁଳା ହଁ ଭଲ ଥା। ଏଇଟା ଗୋଟେ ଦେଖନ୍ତୁ କଣ ଚଢେଇ ଛୁଆଟା ସେ ଚାଲି ପାରୁନାହିଁ। ଚାଲୁଛି ଯେ ଉଡ଼ି ପାରୁନାହିଁ ଆଉ। ଦିଟା ଅଛନ୍ତି ଏଇଟା ଗୋଟେ ପଡି ଯାଇଛନ୍ତି ବୋଧେ। ଏଟା କୋଉଠୁ କଣ ଆଘାତ ହେଇଯାଇଛି ଟିକେ। କଣ ହେଇଯାଇଛି ଛୁଆଟାର। ଏ ଡେଣାଟାକୁ କଣ ପୋକ ହେଇଯାଇଛନ୍ତି ରେ। ଏ କେଭେରୁ ପଡିଯାଇଛି ତା ମା ଛାଡିକି କୁଆଡେ ପଳେଇଛି ବୋଧେ। ପୋକ ହେଇଯାଇଛନ୍ତି? ହୁଁ। ରହିଯା କି ପୋକ ଗୁଡା ଏଗୁଡା। ଖତରନାକ ଛାଡିଦିଅ କି କରିବ ଆଉ। ଆର ଚଢେଇ ଛୁଆଟା କାଇଁ ଗଲା ହା ଏଇଟା। ଏଇଟା ପଡି ଯାଇଛନ୍ତି ଆଉ କଣ କରାଯିବ ଏଗୁଡାକୁ। ତାର କିଛି ଉପାୟ ନାହିଁ ତା ସେଇଟା ମା ଗୋଟେ ଚିହ୍ନୁଛି ଉପରେ। ଏଇଟା ଗୋଟେ ଦୌଡ଼ିଛି କୁଆଡେ। ଉପରେ ଗୋଟେ ଏଇଠି କୋଉଠି ଚିହଳୁଛି ଏଠି କୁଆଡେ କାଇଁ। ସେ ଉପରେ। ଏ ଦେଖା ଯାଇତେ ନାଇଁ। ରହ ଯା ଟିକେ ରହ ତତେ ଛାଡିଦେବି। ଏଇ ଦେଖନ୍ତୁ। ଏ କଣ ଚଢେଇଟା ଆପଣ ମାନେ ଯାଇଛନ୍ତି ହେଲେ କମେଣ୍ଟରେ ନିହାତି କହିବେ।
ଏଇଟା ଗୋଟେ ଗଛଟା ଦେଖନ୍ତୁ କେମିତି ହେଇଛି ତା ତଳଟା ଡିଜାଇନ ହେଇଛି। ଡିଜାଇନ ହେଇଛି ପୁରା ଖାଲ ହେଇଯାଇଛି। ଆମର ଛତୁ ମିଳିଲା ଏତିକି। ଢେର ହେଇଛି। ଢେର ହେଇଛି ତ ହଉ। ମିଳୁନାହାନ୍ତି ଆହୁରି ଏତିକି ପାଇଲେ ହଁ ବହୁତ ବଡ କଥା। ହୁଁ। ସୋ ଫ୍ରେଣ୍ଡସ୍ ଏଇ ଖୁସିରେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି ଜୟ ଜଗନ୍ନାଥ।